ଆଚ୍ଛା, ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଯେଉଁଟାକି ପ୍ରଥମ ଅଧ୍ୟାୟର। ତ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ। ତା ପୂର୍ବରୁ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା କେମିତି କ'ଣ ଘଟୁଛି। ନା ଆମର ଦୈନନ୍ଦିନ ଜୀବନରେ ଆମେ ଲକ୍ଷ୍ୟ କରିଥିବା ଆମ ଚତୁଃପାର୍ଶ୍ୱରେ ବହୁତ କିଛି ପରିବର୍ତ୍ତନ ଘଟୁଛି। ଯଥା ଆମେ ଦେଖୁଛେ ଖରାଦିନରେ ଯଦି କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖୁଛେ ତାହା ଛିଡ଼ି ଦହିରେ ପରିଣତ ହୋଇଯାଉଛି। ଗୋଟେ ଲୁହା କଣ୍ଟା ହେଲା କିମ୍ବା ଲୁହା ତାୱା ହେଲା କିମ୍ବା କଢ଼େଇ ହେଲା, ତାହା ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲେ ସେଥିରେ କଳଙ୍କି ଲାଗିଯାଉଛି। ଅଙ୍ଗୁର ରହି ପଚିଗଲେ ସେଇଟା ଆମ୍ବିଳ ବା ଖଟା ଲାଗୁଛି। କିମ୍ବା ଆମର ଯେଉଁ ଖାଦ୍ୟ ରନ୍ଧା ହେଲା ବେଳେ ସେଥିରୁ ଯେଉଁ ବାଷ୍ପ ବାହାରୁଛି, ଏସବୁକୁ ଆମେ ନିତିଦିନ ଜୀବନରେ ଦେଖୁଛେ। ତ ଏସବୁ କ'ଣ ହେଉଛି ନା କିଛିଟା ପରିବର୍ତ୍ତନ ଘଟୁଛି, କିଛି ରାସାୟନିକ ପରିବର୍ତ୍ତନ ଘଟୁଛି। ତାହେଲେ ଏଇ ଯେଉଁ ରାସାୟନିକ ପରିବର୍ତ୍ତନ କ'ଣ ଘଟୁଛି ନା ଏମାନଙ୍କ ଭିତରେ ଯେଉଁ ରାସାୟନିକ ପରିବର୍ତ୍ତନ ଘଟୁଛି, ଗୋଟେ ବସ୍ତୁର ପଦାର୍ଥ କ'ଣ ହେଉଛି ତାର ଗୋଟେ ଅବସ୍ଥାର ପରିବର୍ତ୍ତନ ଘଟି ଗୋଟେ ରୂପର ପରିବର୍ତ୍ତନ ଘଟି ଆଉ ଏକ ରୂପକୁ ସେ ସ୍ଥାନାନ୍ତରିତ ହେଉଛି ଏବଂ ସେ ତାର ପୂର୍ବ ରୂପକୁ ଫେରି ପାଉନାହିଁ। ଯେଉଁ ପରିବର୍ତ୍ତନରେ ବସ୍ତୁ ବା ପଦାର୍ଥ ଗୋଟେ ରୂପରୁ ଅନ୍ୟ ଏକ ରୂପକୁ ଗୋଟେ ଅବସ୍ଥାରେ ଅନ୍ୟ ଏକ ଅବସ୍ଥାକୁ ପରିବର୍ତ୍ତନ ହୁଏ ଏବଂ ସେ ତାର ପୂର୍ବ ଫେରିପାରେ ନାହିଁ, ସେହି ପରିବର୍ତ୍ତନକୁ ଆମେ କୁହନ୍ତି ରାସାୟନିକ ପରିବର୍ତ୍ତନ। ଆଉ ଯେଉଁ ପରିବର୍ତ୍ତନରେ କ'ଣ ହେଉଛି ବସ୍ତୁ ଓ ପଦାର୍ଥ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତନ ହେଉଛି ଏବଂ ପରବର୍ତ୍ତୀ ସମୟରେ ସେ ତାର ମୂଳ ଅବସ୍ଥାକୁ ଫେରି ପାରୁଛି, ତାକୁ ଆମେ କହୁଛନ୍ତି ଭୌତିକ ପରିବର୍ତ୍ତନ। ତାର ଭୌତିକ ପରିବର୍ତ୍ତନର ଉଦାହରଣ ଆମେ ଦେଇପାରିବା ଜଳ ବରଫରେ ପରିଣତ ହେବା ଆଉ ବରଫ ତରଳି ଜଳରେ ପରିଣତ ହେବା, ଯେଉଁଟାକି ଉଦାହରଣ ହୋଇପାରିବ ଭୌତିକ ପରିବର୍ତ୍ତନରେ। ତ ରାସାୟନିକ ପରିବର୍ତ୍ତନରେ କ'ଣ ହେଉଛି, ତ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ଯେଉଁ ପ୍ରକ୍ରିୟାରେ ରାସାୟନିକ ପରିବର୍ତ୍ତନ ଘଟୁଛି ତାକୁ ଆମେ କହୁଛେ ରାସାୟନିକ ପ୍ରତିକ୍ରିୟା। ତାପରେ ଆମେ ଦେଖିବା କ'ଣ ନା ଏବେ ଆମେ ଜାଣିଲେ ରାସାୟନିକ ପ୍ରତିକ୍ରିୟା। ଯେମିତିକି ଆମେ ରାସାୟନିକ ପ୍ରତିକ୍ରିୟା ଗୋଟେ କହିପାରିବା କ'ଣ ହେଉଛି ନା କାର୍ବନ ଅକ୍ସିଜେନ୍ ପ୍ରେଜେନ୍ସରେ ବା କାର୍ବନ ଅମ୍ଳଜାନ ଉପସ୍ଥିତରେ ଜଳି କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ନିର୍ଗତ ହେଉଛି ଆଉ ସେଥିରୁ କିଛି ତାପ ନିର୍ଗତ ହେଉଛି, ଯେଉଁଟାକି ଆମେ କହିପାରିବା ଇଏ ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା। ଏବେ ଆମେ ଦେଖିବା ନା କ'ଣ ରାସାୟନିକ ସମୀକରଣ କ'ଣ। ନା ରାସାୟନିକ ପ୍ରତିକ୍ରିୟାକୁ ସଂକେତ ଓ ପ୍ରତୀକ ସାହାଯ୍ୟରେ ସଂକେତ ଓ ପ୍ରତୀକ ସାହାଯ୍ୟରେ ଉପସ୍ଥାପନ କଲେ ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଯେମିତିକି ଆମେ କହିପାରିବା କ'ଣ ନା କାର୍ବନ ଅମ୍ଳଜାନ ଉପସ୍ଥିତରେ ଜାରିତ ହୋଇ ବା ଜଳି ସେଥିରୁ ଅଙ୍ଗାରକାମ୍ଳ ନିର୍ଗତ ହେଲା। ତ ଏଇଟାକୁ ଯେତେବେଳେ ଆମେ କ'ଣ କରୁଛେ ନା ସଂକେତ ଆଉ ପ୍ରତୀକ ସାହାଯ୍ୟରେ ଲେଖୁଛେ। ସଂକେତ କ'ଣ ଜାଣିଛ, ପ୍ରତୀକ କ'ଣ ଜାଣିଛ, ତ ସଂକେତ ଆଉ ପ୍ରତୀକ ସାହାଯ୍ୟରେ ଆମେ ଯେତେବେଳେ ଆକୁ କ'ଣ କରୁଛେ ଉପସ୍ଥାପନ କରୁଛେ ସେତେବେଳେ ଏଟାକୁ ଆମେ କହୁଛେ ରାସାୟନିକ ସମୀକରଣ। ସପୋଜ ଆମେ କ'ଣ କହିପାରିବା, ମନେକର ନା କାର୍ବନ ଯେଉଁଟାକି C+ ଅମ୍ଳଜାନ O2 ତୀର ଚିହ୍ନ ଦେଲେ କ'ଣ ହେଲା ନା CO2 ହେଇଗଲା କ'ଣ ଅଙ୍ଗାରକାମ୍ଳ। ତାହେଲେ ଏଇଟାକୁ ଯେଉଁ କାର୍ବନ ପ୍ଲସ୍ ଅକ୍ସିଜେନ୍ ତୀର ଚିହ୍ନ ଦେଲେ ହେଲେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ, ଏଇଟାକୁ ଯେଉଁ ସଂକେତ ଆଉ ପ୍ରତୀକ ସାହାଯ୍ୟରେ ଆମେ ରିପ୍ରେଜେଣ୍ଟ କଲେ ଉପସ୍ଥାପନ କଲେ ତାକୁ ଆମେ କହୁଛେ କ'ଣ ରାସାୟନିକ ସମୀକରଣ। ରାସାୟନିକ ସମୀକରଣକୁ ଲେଖିବା ପାଇଁ ହେଲେ କିଛିଟା ନିୟମ ଅଛି। କେମିତି ନା ରାସାୟନିକ ସମୀକରଣରେ ବାମ ପାର୍ଶ୍ୱରେ ଯେଉଁ ଗୁଡ଼ିକ ଥାଏ, ଯେଉଁ ପଦାର୍ଥ ଗୁଡ଼ିକ ଥାଏ ତାକୁ ଆମେ କୁହନ୍ତି କ'ଣ ପ୍ରତିକାରକ ବା ରିଆକ୍ଟାଣ୍ଟ। ଡାହାଣ ପଟରେ ଯେଉଁ ଗୁଡ଼ିକ ମଝିରେ ଚିର ଚିହ୍ନ ଥାଏ, ଡାହାଣ ପଟରେ ଯେଉଁ ପଦାର୍ଥ ଗୁଡ଼ିକ ଥାଆନ୍ତି ତାକୁ ଆମେ କୁହନ୍ତି କ'ଣ ନା ଉତ୍ପାଦ ଉତ୍ପାଦକ ପ୍ରଡ଼କ୍ଟ। ଏକାଧିକ ପ୍ରତିକାରକ ଓ ଏକାଧିକ ଉତ୍ପାଦକ ମଧ୍ୟରେ କ'ଣ କରାଯାଏ ନା ଯୁକ୍ତ ଚିହ୍ନ ଦିଆଯାଏ। ବାମ ପଟରେ
ପ୍ରତିକାରକ ରୁହେ, ଡାହାଣ ପଟରେ ଉତ୍ପାଦକ ରୁହେ। ଆଉ ରାସାୟନିକ ସମୀକରଣକୁ ସମତୁଲ କରି ଲେଖାଯାଏ। ଯଥା ରାସାୟନିକ ସମୀକରଣକୁ ଲେଖିଲା ବେଳେ କ'ଣ କରାଯାଏ ନା ବାମ ପଟରେ ଯେଉଁ ଅଛନ୍ତି ପ୍ରତିକାରକ ସେମାନଙ୍କର ପରମାଣୁ ସଂଖ୍ୟା ଡାହାଣ ପଟରେ ଥିବା ଉତ୍ପାଦର ପରମାଣୁ ସଂଖ୍ୟା ସହିତ ସମାନ ହେବା ଦରକାର। ଯେମିତିକି ଆମେ ଗୋଟେ ଉଦାହରଣ ଦେଇପାରିବା କ'ଣ ନା ଆଇରନ୍ ଯେତେବେଳେ କ'ଣ ହେଉଛି ନା Fe ଯେତେବେଳେ H2O ସହିତ ପ୍ରତିକ୍ରିୟା କରୁଛି ସେତେବେଳେ ହେଉଛି କ'ଣ Fe3O4 ପ୍ଲସ୍ H2। ତାହେଲେ ଏଠି କ'ଣ ହେଉଛି କେତେଟା ପରମାଣୁ ଅଛି ନା ଦେଖ ବାମ ପଟରେ Fe ଗୋଟେ ଅଛି, H ଦୁଇଟା ଅଛି, O ଗୋଟେ ଅଛି। ତାମାନେ କ'ଣ ହେଉଛି ନା ଆଇରନ୍ ଗୋଟେ ଅଛି, ଉଦ୍ଜାନ ଦୁଇଟା ଅଛି ପରମାଣୁ, ଆଉ ଆମର ଇଏ ଅଛି ଅକ୍ସିଜେନ୍ ଗୋଟେ ଅଛି। ଡାହାଣ ପଟରେ କ'ଣ ହେଉଛି ମଝିରେ ତୀର ଚିହ୍ନ ରହିଲା, ତାହେଲେ ଡାହାଣ ପଟରେ ଯେ ରହିଲା ଉତ୍ପାଦ। ଏମାନଙ୍କ ଏଠି କ'ଣ ହେଉଛି ଉତ୍ପାଦରେ କ'ଣ ଅଛି ନା Fe3 ଅଛି, ମାନେ Fe ତିନିଟା ଅଛି, ଅକ୍ସିଜେନ୍ ଚାରିଟା ଅଛି, ଆଉ ହାଇଡ୍ରୋଜେନ୍ ଦୁଇଟା ଅଛି। ତାହେଲେ ଏଟାକୁ ଆମେ କହୁଛେ କ'ଣ ଯେତେବେଳେ ଲେଖିବା ସମତୁଲ କରି ଲେଖିବା। ସମତୁଲ କରିକି ଲେଖିବା ମାନେ ବାମ ପଟରେ ଯେତିକି ପରମାଣୁ ରହିବେ ଡାହାଣ ପଟରେ ସେତିକି ପରମାଣୁ ରହିବେ। ତାମାନେ ଆମେ ଏଠି ଦେଖିବା Fe3 ଅଛି, ତାହେଲେ ବାମ ପଟରେ Fe ପାଖରେ 3 ଗୁଣି ଦେବା। 3 ଗୁଣି ଦେଲା ପରେ ଏବେ ଦେଖିବା କ'ଣ ହେଉଛି ନା ଅକ୍ସିଜେନ୍ 4ଟା ଅଛି, କିନ୍ତୁ କେଉଁଠି ଅଛି ନା ଡାହାଣ ପଟରେ। ବାମ ପଟରେ ଅକ୍ସିଜେନ୍ କେତେ ଅଛି ନା ଗୋଟେ। ତାହେଲେ H2O ପୂର୍ବରୁ 2 ଗୁଣି ଦେବା, ତାହେଲେ ହେଇଯିବ କ'ଣ H4 ହେଇଯିବ, O2 ହେଇଯିବ। ତାହେଲେ ହେଉନି। ଯଦି ଆମେ କ'ଣ କରିବା ନା H2O ପାଖରେ ଆମେ 4 ଗୁଣି ଦେବା, ତାହେଲେ ହେଇଯିବ କ'ଣ ନା H8 ହେଇଯିବ, O ହେଇଯିବ 4। ଏବେ ଆମେ ଦେଖିବା ବାମ ପଟରେ ଡାହାଣ ପଟରେ ହାଇଡ୍ରୋଜେନ୍ କେତେ ଅଛି ନା 2ଟା ଅଛି, ସେଠି 4 ଗୁଣି ଦେଲେ ହେଇଗଲା 8। ତ ଏବେ ସମତୁଲ ହେଇଗଲା। ଏମିତି ରାସାୟନିକ ପ୍ରତିକ୍ରିୟାକୁ ସମତୁଲ କରିକି ଲେଖାଯାଏ। ରାସାୟନିକ ପ୍ରତିକ୍ରିୟାକୁ ଯେତେବେଳେ ରାସାୟନିକ ସମୀକରଣକୁ ସମତୁଲ କରିକି ଲେଖିବା ପାଇଁ ହେଲେ ବାମ ପଟରେ ଥିବା ଯେଉଁ ପ୍ରତିକାରକ ଆଉ ଉତ୍ପାଦକ ଏମାନଙ୍କୁ କ'ଣ କରାଯାଏ ନା ସମତୁଲ କରି ଲେଖାଯାଏ। ଠିକ୍ ଅଛି। ଆଉ କ'ଣ ହେଉଛି ନା ରାସାୟନିକ ସମୀକରଣକୁ ଲେଖିଲା ବେଳେ କ'ଣ କରାଯାଏ ନା ଯେଉଁ ଆମର ଅଛନ୍ତି ପଦାର୍ଥ ଗୁଡ଼ିକ ସେମାନଙ୍କର ଅବସ୍ଥା ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା ଦିଆଯାଏ। ଯେମିତିକି ସେ ପଦାର୍ଥ ଗୁଡ଼ିକ କ'ଣ ଥିବେ ନା ଗ୍ୟାସୀୟ ଷ୍ଟେଜ୍ରେ ଅଛନ୍ତି, ମିନ୍ସ କ'ଣ ହେଉଛି ଗ୍ୟାସ୍ ଅବସ୍ଥାରେ ଅଛନ୍ତି, କି ସେଟା ତରଳ ଅବସ୍ଥାରେ ଅଛନ୍ତି, କି ଜଳୀୟ ଦ୍ରବଣ ଅବସ୍ଥାରେ ଅଛନ୍ତି, କି କଠିନ ଅବସ୍ଥାରେ ଅଛନ୍ତି। ଯଦି ଗ୍ୟାସୀୟ ଅବସ୍ଥାରେ ଥିବ ତାହେଲେ ତା ପାଖରେ ଆମେ କ'ଣ କରିବା ନା ଗୋଟେ ସିମ୍ବଲ, ଯେଉଁଟାକି ଆମେ ଗୋଟେ ସିମ୍ବଲ ଦେବା କ'ଣ ନା ସଂକେତ G। ଯଦି ଆମର ଥିବ ଲିକ୍ୱିଡ଼ ତାହେଲେ ତରଳ, ତାହେଲେ L। ଯଦି ଆମର ହେଉଛି ଜଳୀୟ ଦ୍ରବଣ ତାହେଲେ AQ ମାନେ ଆକ୍ୱସ୍, ଆଉ ଯଦି କଠିନ ଅବସ୍ଥାରେ ଥିବ ତାହେଲେ S ମାନେ ସଲିଡ୍। ଏମିତି ଲେଖିବାକୁ ପଡ଼ିଥାଏ। ଆଉ ଯଦି ଏହି ପ୍ରତିକ୍ରିୟାରେ ତାପ ନିର୍ଗତ ହେଉଥାଏ ତାହେଲେ ତୀର ଚିହ୍ନ ଉପରକୁ ଦେବା, ଯଦି ତାପ ଦରକାର ପଡ଼ୁଥିବ ତାହେଲେ ତୀର ଚିହ୍ନ ତଳକୁ ଦେବା। ଯଦି କିଛି ଦରକାର ନାହିଁ ତାହେଲେ ଆମେ ସେଠି ଲେଖିବାନି। ଆଉ କ'ଣ ହେଉଛି ଏଇ ପ୍ରତିକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କିଛି ତ୍ୱରକ ବା ଏନ୍ଜାଇମ୍ ଦରକାର ପଡ଼ିଥାଏ। ତ ସେମାନଙ୍କୁ ଲେଖିବା ପାଇଁ ହେଲେ ଉତ୍ପ୍ରେରକ ଦରକାର ପଡ଼ିଥାଏ। ସେମାନଙ୍କୁ କ'ଣ କରାଯାଏ ନା ତୀର ଚିହ୍ନ ଉପରେ କିମ୍ବା ତଳେ ଲେଖାଯାଏ। ଏବେ ଦେଖିବା ରାସାୟନିକ ପ୍ରତିକ୍ରିୟା। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି। ରାସାୟନିକ ପ୍ରକ୍ରିୟାକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ଯଥା ସଂଶ୍ଳେଷଣ ପ୍ରକ୍ରିୟା, ବିଘଟନ ପ୍ରକ୍ରିୟା, ବିସ୍ଥାପନ ପ୍ରକ୍ରିୟା, ତାପ ଶୋଷୀ ପ୍ରକ୍ରିୟା, ତାପ ଉତ୍ପାଦକ ପ୍ରକ୍ରିୟା, ଧୀର ପ୍ରତିକ୍ରିୟା, ମନ୍ଦ ଦ୍ରୁତ ପ୍ରତିକ୍ରିୟା, ବହୁତ ଗୁଡ଼ା ପ୍ରତିକ୍ରିୟା। ଆମେ ଗୋଟେ ଗୋଟେ ଏବେ ପଢ଼ିବା। ଫାଷ୍ଟ ପଢ଼ିବା ସଂଶ୍ଳେଷଣ ପ୍ରତିକ୍ରିୟା, ଯେଉଁଟାକି କମ୍ବିନେସନ୍ ରିଆକ୍ସନ୍। ସଂଶ୍ଳେଷଣ ମାନେ କମ୍ବିନେସନ୍ ବା ସଂଶ୍ଳେଷଣ ମାନେ ମିଶୁଛି, ସଂଶ୍ଳେଷଣ ମିଶି ଯାଉଛି। ତାହେଲେ ଏଥିରେ କ'ଣ ହେଉଛି ଆମେ କହିଛେ କ'ଣ ନା ରାସାୟନିକ ସମୀକରଣ ପଢ଼ିଛେ। ବାମ ପଟରେ 2ଟା ପ୍ରତିକାରକ ରହୁଛି, ଡାହାଣ ପଟରେ ଉତ୍ପାଦକ ରହୁଛି। ପ୍ରତିକାରକ ଆଉ ଉତ୍ପାଦକ ମଧ୍ୟରେ ତୀର ଚିହ୍ନ ରହୁଛି। ତାହେଲେ ଦେଖିବା
ଯେଉଁ ପ୍ରତିକ୍ରିୟାରେ କ'ଣ ହେଉଥିବ ଏକାଧିକ ପ୍ରତିକାରକ ସଂଗଠିତ ହୋଇ ଏକାଧିକ ପ୍ରତିକାରକ ସଂଗଠିତ ହୋଇ ଗୋଟିଏ ଉତ୍ପାଦରେ ପରିଣତ ହୁଅନ୍ତି ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏହାର ଉଦାହରଣ ଆମେ ଦେଇପାରିବା କ'ଣ ନା କଲି ଚୂନ ଯେତେବେଳେ ଜଳରେ ମିଶୁଛି ସେତେବେଳେ ସେ କ'ଣ ହେଉଛି ନା ସମିତ ଚୂନରେ ପରିଣତ ହେଉଛି। ଏଇଠି ମନେ ରଖିବ ନା କଲି ଚୂନର କ୍ୱେଶ୍ଚନ୍ ଆସିପାରେ କ୍ୱିକ୍ ଲାଇମ୍ ବା କଲି ଚୂନର କ'ଣ ନା ପ୍ରତୀକ କ'ଣ। ତ ଯେତେବେଳେ ଆମେ ଦେଖୁଛୁ କ'ଣ ପ୍ରତୀକ କ'ଣ ହେବ ନା ପ୍ରତୀକ ୟାର ହେବ CaO ମାନେ କ୍ୟାଲସିୟମ ଅକ୍ସାଇଡ଼। ଆଉ ସମିତ ଚୂନର ପ୍ରତୀକ କ'ଣ ହେବ ନା ଯେଉଁଟାକି ହେବ କ'ଣ CaOH2 ମାନେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼। ଠିକ୍ ଅଛି, ଏଇଟା ବି ମନେ ରଖିବାକୁ ପଡ଼ିବ। ଏଇଟା ସର୍ଟ କ୍ୱେଶ୍ଚନ୍ ବି ଆସିପାରିବ। ସେଇଭଳି ଆମେ ପଢ଼ିବା କ'ଣ ନା ଏଇ ଯେଉଁ ପ୍ରତିକ୍ରିୟାରେ ନା ଯଦି କିଛି ପ୍ରତିକ୍ରିୟାରେ ତାପ ଯଦି ନିର୍ଗତ ହେଉଛି ତାହେଲେ ଆମେ ତାକୁ କହିବା କ'ଣ ହେଉଛି ନା ତାପ ଉତ୍ପାଦୀ ପ୍ରତିକ୍ରିୟା ଓର ତାପ ଉତ୍ପାଦକ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଉତ୍ପାଦରେ ପରିଣତ ହେବା ଲାଗି କିଛି ତାପ ନିର୍ଗତ କରିଥାଏ ତାହାକୁ ତାପ ଉତ୍ପାଦକ ପ୍ରତିକ୍ରିୟା କୁହାଯାଏ, ବା ଯାହାକୁ ଆମେ କହିପାରିବା କ'ଣ ଏଣ୍ଡୋଥର୍ମିକ୍ ରିଆକ୍ସନ୍ ଏକ୍ସୋଥର୍ମିକ୍ ରିଆକ୍ସନ୍। ଯେଉଁ ପ୍ରତିକ୍ରିୟାରେ କ'ଣ ହେଉଛି ନା ତାପ ପ୍ରତିକାରକ ଉତ୍ପାଦକରେ ପରିଣତ ହେବା ପାଇଁ ତାପ ନିର୍ଗତ କରିଥାଏ ତାହାକୁ ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏଠି ଆମେ ଉଦାହରଣ ଦେଇପାରିବା କ'ଣ ମିଥେନ୍ ଗ୍ୟାସ୍ ଯେତେବେଳେ ଅକ୍ସିଜେନ୍ ପ୍ରେଜେନ୍ସରେ ଅମ୍ଳଜାନ ପ୍ରେଜେନ୍ସରେ ଜଳୁଛି ଜାରିତ ହେଉଛି ବା ଜଳୁଛି ସେତେବେଳେ କ'ଣ ହେଉଛି ନା ଅଙ୍ଗାରକାମ୍ଳ ରିଲିଜ୍ ହେଉଛି ଆଉ କିଛି ଜଳୀୟ ବାଷ୍ପ ବାହାରୁଛି ଗ୍ୟାସ୍ ଆକାରରେ। ତ ଏଇଟାକୁ ଆମେ କହିପାରିବା କ'ଣ ହେଉଛି ନା ତାପ ଉତ୍ପାଦକ ପ୍ରତିକ୍ରିୟାର ଉଦାହରଣ। ତ ସେଇଭଳିଆ କ'ଣ ହେଉଛି ନା ଆମର ଯେତେବେଳେ କ'ଣ ହେଉଛି ନା ଖାଦ୍ୟ ହଜମ ହେଉଛି, ଆମେ ଯେଉଁ ଖାଦ୍ୟ ଖାଉଛେ କିଛି ଶର୍କରା ଜାତୀୟ ଖାଦ୍ୟ ଖାଉଛେ ସେ ଆମ ବଡ଼ିରେ କ'ଣ ହେଉଛି ନା ଆମ ଶରୀରରେ ଅମ୍ଳଜାନ ଉପସ୍ଥିତରେ ସେ ଭାଙ୍ଗୁଛି, ଭାଙ୍ଗି କ'ଣ ହେଉଛି କିଛି ଅଙ୍ଗାରକାମ୍ଳ ବାହାରୁଛି, କିଛି ଜଳ ବାହାରୁଛି ଭେପର ଭଳିଆ ହୋଇକି, ଆଉ କ'ଣ ହେଉଛି ବାଷ୍ପ ଆକାରରେ, ଆଉ କ'ଣ ହେଉଛି ଆମକୁ ଏନର୍ଜି ମିଳୁଛି ଶକ୍ତି ମିଳୁଛି। ତ ଏଇଟାକୁ ଆମେ କହିପାରିବା କ'ଣ ହେଉଛି ନା ତାପ ଉତ୍ପାଦକ ପ୍ରକ୍ରିୟା। ତାପ ଉତ୍ପାଦକ ପ୍ରକ୍ରିୟାରେ ଗୋଟେ ଉଦାହରଣ ଆମେ ଦେଇପାରିବା କ'ଣ ହେଉଛି ଆମର ଯେଉଁ ଶ୍ୱସନ ପ୍ରକ୍ରିୟା। ଆମେ ଯେଉଁ ଶ୍ୱାସକ୍ରିୟା କରୁଛେ ଆମେ କ'ଣ କରୁଛେ ନା ଶ୍ୱାସକ୍ରିୟାରେ ଆମେ ସବୁବେଳେ ମନେ ରଖିବା ଦରକାର ଆମେ କ'ଣ କରୁଛେ ପ୍ରଶ୍ୱାସ ନେଉଛେ ନିଶ୍ୱାସ ଛାଡ଼ୁଛେ ପ୍ରଶ୍ୱାସ ମାନେ ପ୍ରବେଶ ଶ୍ୱାସ ନିଶ୍ୱାସ ନିର୍ଗତ। ଆମେ ଯେଉଁଟାକୁ ନେଉଛେ ତାକୁ କହୁଛେ ପ୍ରବେଶ, ଆମ ଭିତରକୁ ସେ ପଶୁଛି ତାକୁ କହୁଛେ ପ୍ରଶ୍ୱାସ। ଯେଉଁଟା ଆମେ ଛାଡ଼ୁଛେ ତାକୁ ଆମେ କହିବା ନିର୍ଗତ, ତ ସେଟା ହେଲା ନିଶ୍ୱାସ। ବଟ୍ ଆମେ ଓଲଟା ସବୁବେଳେ କୁହନ୍ତି କ'ଣ ମୁଁ ନିଶ୍ୱାସ ନେଇପାରୁନି, ସେଇଟା ନିଶ୍ୱାସ ନେଇପାରୁନି ନା ମୁଁ ପ୍ରଶ୍ୱାସ ନେଇପାରୁନି। ତ ଆମେ ଯେଉଁ ସେ କ'ଣ ହେଉଛି ନା ପ୍ରଶ୍ୱାସ ନେଉଛେ ସେଥିରେ କ'ଣ ହେଉଛି ଆମେ ଅକ୍ସିଜେନ୍ ନେଉଛେ ଅମ୍ଳଜାନ ନେଉଛେ। ଅମ୍ଳଜାନ ନେଲେ ଆମେ ଯେଉଁ ଖାଦ୍ୟ ଖାଇଛେ ଆମ ଶରୀର ଭିତରେ ଅଛି ସେ ଅମ୍ଳଜାନ ମାନେ ଉପସ୍ଥିତିରେ ସେ ଭାଙ୍ଗିକି କ'ଣ ହେଉଛି ନା ଆମେ ଯେଉଁ ଖାଇଛେ ଖାଦ୍ୟ ସେଇଟା କ'ଣ ହେଉଛି ନା ଭାଙ୍ଗିଲା ପରେ ସେଇଟା ହେଉଛି ଆମର ଗ୍ଲୁକୋଜ୍ ଆକାରରେ ରହିଛି। ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ସେ ପୁଣି ଭାଙ୍ଗୁଛି, ଭାଙ୍ଗି କ'ଣ ହେଉଛି ଅଙ୍ଗାରକାମ୍ଳ ବାହାରୁଛି, କିଛି ଜଳୀୟ ବାଷ୍ପ ବାହାରୁଛି। ଆମେ ଯେତେବେଳେ ନିଶ୍ୱାସ ଛାଡ଼ୁଛେ ସେତେବେଳେ କ'ଣ ହେଉଛି କିଛି ଜଳୀୟ ବାଷ୍ପ ଆମ ନାକ ପାଖ ଯଦି ହାତ ଦେବା ଟେମ୍ପରେଚରରେ କିଛି ଜଳୀୟ ବାଷ୍ପ ରିଲିଜ୍ ହେଉଥିବ, ଟେମ୍ପରେଚର ଥିବ ଉତ୍ତପ୍ତ ଲାଗୁଥିବ ଆଉ ତାପମାତ୍ରା ଆମେ ବାରିପାରିବା ଆଉ ସେଥିରେ କ'ଣ ହେଉଛି କିଛି କ'ଣ ହେଉଛି ନା ଶକ୍ତି ନିର୍ଗତ ହେଉଛି। ଏଇଟାକୁ ଆମେ କହିପାରିବା କ'ଣ ହେଉଛି ନା ତାପ ଉତ୍ପାଦକ ପ୍ରତିକ୍ରିୟା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ସେଇଟା ଦେଖିବା ଆମେ କ'ଣ ହେଉଛି ନା ବିଘଟନ ପ୍ରକ୍ରିୟା। ବିଘଟନ ପ୍ରକ୍ରିୟା କ'ଣ ସେଠି କହୁଥିଲା ସଂଶ୍ଳେଷଣ ପ୍ରକ୍ରିୟାରେ କ'ଣ ହେଉଥିଲା ଦୁଇଟା ଉତ୍ପାଦକ ମିଶିକି କ'ଣ ହେଉଥିଲେ ଦୁଇଟା ପ୍ରତିକାରକ ମିଶିକି ଗୋଟେ ଉତ୍ପାଦରେ ପରିଣତ ହେଉଥିଲେ। ଏଠି ବିଘଟନ ବା ଡିକମ୍ପୋଜିସନ୍
डिकम्पोजिशन माने कौन होची ना भांगी जिबा खंड खंड हो जिबा ताहले एठी कौन होची ना जेउ प्रतिक्रिया रे गोटे प्रतिकारक जो प्रतिक्रिया रे प्रतिकारक गोटे मात्र प्रतिकारक विघटित होई किछि सरलतर और एकाधिक सरलतर उत्पाद रे परिणत होइतांती सेही प्रतिक्रिया को विघटन प्रतिक्रिया कहा जाए। एठी आमे कहि परिया कोन होची ना विघटन प्रतिक्रियार उदाहरण कोन चून पत्थर जेतले कोन होची ना भांगुची केमि होची ना ताकू आमे कोन करिया ना जब भांगी जिवो सेतिर कोन हबो ना किछि कली चून पाइबा आउ कोन हबो ना अंगारकाम्ल बाहरिबो। एटा होची कोन होची ना गोटे विघटन प्रतिक्रियार उदाहरण दे परिबा। तो मन रखियो सबले कली चून रो कोन होची ना सिंबल प्रतीक होची कोन ना CaCO3। तापर आमे देखिबा एगुड़ाक जो परीक्षा गुड़ाक कराई एगुड़ाक निजे देखिबो जानी परिबो। तापर आमे देखिबा कोन होची ना विस्थापन प्रक्रिया विस्थापन डिस्प्लेसमेंट तामाने गुटे स्थान रे थिबो सी आउ गुटे स्थान को पळैबो। तो सेटा को आमे कहूचे डिस्प्लेसमेंट रिएक्शन। ताहले डिस्प्लेसमेंट रिएक्शन कोन ना डिस्प्लेसमेंट रिएक्शन ताप शोषी प्रतिक्रिया म ऑलरेडी कहि सारिछि। तो डिस्प्लेसमेंट रिएक्शन कोन ना सपोज देखिबा आमे लिखिबा AB + C हैला इज इक्वल टू आमे कोन लिखिबा ना A + BC ता माने A पाखरे B थिला AB + C एरो तिरोजन दे देले कोन होची ना A + BC ता माने A B मिसी कि थिले जेतले C आसिला सी कोन हला ना B टा पळैला कोंटी कि C पाखकु ता माने B थिला कोंटी A पाखरे A पाखरु कोंटी पळैला C पाखकु ता माने एथि तार कोन होची जागार परिवर्तन घटिला। ताहले एई जो प्रतिक्रिया होची एटा को हमें कहबा कोन ना विस्थापन प्रतिक्रिया। ताहले विस्थापन प्रतिक्रिया कोन ना विस्थापन प्रतिक्रिया रे गोटे प्रतिकारक रु कोन होची ना गोटे विस्थापन प्रतिक्रिया रे कोन होची ना गोटे मौलिक कौनसी एक यौगिकर मौलिक को अपसारण करे सही प्रतिक्रिया को आमे कहूचे विस्थापन प्रतिक्रिया। उदाहरण आमे देई परिया कोन होची देखो Fe अछि आयरन जेतले कॉपर सल्फेट सहित कोन करछि प्रतिक्रिया करूची सेतले हे होची कोन ना कॉपर आयरन हला कोन ना कॉपर सल्फेट सहित प्रतिक्रिया करी कि कोन होची ना आयरन सल्फेट हे जाउची प्लस कॉपर हे जाउची ता माने एठी कोन देखो ना Fe थिला प्लस कोन थिला कॉपर सल्फेट CuSO4 एठी कोन होईची ना CuSO4 SO4 सल्फेट कहा पाखु पळैला ना आयरन पाखु Fe पाखु पळैला ताहले कोन हे गला ना FeSO4 कॉपर हे गला कोन ना आयरन सल्फेट प्लस कॉपर अलगा हे गला ता माने एठी सल्फेटटा कॉपर को छाड़ी की आयरन पाखु पळैला ता माने एठी तार कोन हला स्थान रो परिवर्तन हे गला ताहले एटा को हमें कहबा कोन ना विस्थापन प्रतिक्रिया। सेला तमे आउरी उदाहरण देई परिबो कोन होची ना जिंक जेतले कॉपर सल्फेट सहित प्रतिक्रिया करूची सेतेबेले कोन होची जिंक सल्फेट हे जाउची आ कॉपर अलगा हे जाउची। सेला होची कोन ना लीड जेतले कॉपर क्लोराइड सहित प्रतिक्रिया करूची सेतले होची कोन ना लेड क्लोराइड हे जाउची आ कॉपर अलगा हे जाउची। तो एई जो इक्वेशन आमे लेखुचे समीकरण लेखुचे एठी सबले कोन करिवो ना देखिवो ए जो कंपाउंड मानकर फार्मूला जोंडा कि प्रतीक मन रखिवो संकेत और प्रतीक मन रखिया दरकार निहाती। तापर आमे देखिया कोन होची ना द्वैत विस्थापन प्रतिक्रिया आमे पढुथले पे कोन ना विस्थापन प्रतिक्रिया माने कोन होतला गुटिए मौलिक जोंडा कि कोन होतला ना से परिवर्तन घटुतला गुटिए मौलिकर परिवर्तन घटुतला
हाँ ଏଠି ଆମେ ଦେଖୁଥିଲେ ରାସାୟନିକ ପ୍ରତିକ୍ରିୟା କ'ଣ ହେଉଛି ନା ଗୋଟିଏ ମୌଳିକ କୌଣସି ଏକ ମୌଳିକକୁ ଅପସାରଣ କରୁଥିଲା। ତ ଏଠି ଆମେ ଦେଖିବା କ'ଣ ହେଉଛି ଦୁଇଟା ମୌଳିକ କ'ଣ ହେବ ନା ଦୁଇଟା ମୌଳିକ ଭିତରେ କ'ଣ ହେଉଛି ନା ପରିବର୍ତ୍ତନ ଘଟିବ। ତାହେଲେ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାରେ କ'ଣ ହେଉଛି ପ୍ରତିକାରକ ଦୁଇଟି ମଧ୍ୟରେ କ'ଣ ନା ଆୟନ ବିନିମୟ ଘଟିଥାଏ। ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ୟାର ଉଦାହରଣ ଆମେ କହିପାରିବା କ'ଣ ନା ଆମେ ଦେଖ ୟାର ଉଦାହରଣ ଆମେ କହିପାରିବା ସୋଡ଼ିୟମ ସଲଫେଟ୍ Na2SO4 କ'ଣ କରୁଛି କାହା ସହିତ ରିଆକ୍ସନ୍ କରୁଛି ନା କ୍ଲୋରାଇଡ୍ ସହିତ ରିଆକ୍ସନ୍ କରୁଛି। ବେରିୟମ୍ କ୍ଲୋରାଇଡ୍ ସହିତ ରିଆକ୍ସନ୍ କଲା ପରେ କ'ଣ ହେଉଛି ନା ଦେଖ ବେରିୟମ୍ ସଲଫେଟ୍ ହେଇଯାଉଛି। ତାହେଲେ ସଲଫେଟ୍ କାହା ପାଖରେ ଥିଲା ସୋଡ଼ିୟମ୍ ପାଖେ ଥିଲା Na2 ପାଖେ ଥିଲା ସିଏ ପଳେଇ ଆସିଲା କାହା ପାଖକୁ ନା BF ପାଖକୁ ପଳେଇ ଆସିଲା। ତାହେଲେ ସୋଡ଼ିୟମ୍ ସଲଫେଟ୍ ହେଇଗଲା କ'ଣ ନା ବେରିଲିୟମ୍ ସଲଫେଟ୍। ଆଉ କ'ଣ ହେଲା ନା ଯେଉଁଟା ବେରିଲିୟମ୍ କ୍ଲୋରାଇଡ୍ ଥିଲା ସେଟା ହେଇଗଲା ସୋଡ଼ିୟମ୍ କ୍ଲୋରାଇଡ୍। ତାମାନେ ଏଠି ଦେଖ କ'ଣ ହେଇଛି ନା ଏଇ ଯେଉଁ ଥିଲା କମ୍ପାଉଣ୍ଡ ସୋଡ଼ିୟମ୍ ସଲଫେଟ୍ରୁ କ'ଣ ହେଲା ନା ସଲଫେଟ୍ ରିଲିଜ୍ ହେଇଗଲା ଯାଇକି ସିଏ କ'ଣ ହେଲା ନା ବେରିଲିୟମ୍ ସହିତ ଆଟାଚ୍ ହେଇଗଲା। ବେରିଲିୟମ୍ ସଲଫେଟ୍ରେ ବେରିଲିୟମ୍ ସଲଫେଟ୍ ବେରିଲିୟମ୍ କ୍ଲୋରାଇଡ୍ ପାଖରେ କ'ଣ ଥିଲା ନା କ୍ଲୋରିନ୍ ଥିଲା। ସେ କ୍ଲୋରିନ୍ ଯାଇକି ସୋଡ଼ିୟମ୍ ସହିତ ମିଶିଗଲା ସିଏ ହେଇଗଲା କ'ଣ ସୋଡ଼ିୟମ୍ କ୍ଲୋରାଇଡ୍। ତ ଏଇଟା ହେଇଗଲା କ'ଣ ନା ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ ଯେଉଁଟାକି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ସେଇଭଳି ଆମେ କହିପାରିବା କ'ଣ ହେଉଛି ନା ଅବକ୍ଷେପଣ ପ୍ରତିକ୍ରିୟା କ'ଣ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ। ଅବକ୍ଷେପ କ'ଣ ନା ପ୍ରେସିପିଟେସନ୍ ହେଇଯିବ। ତା ମାନେ କ'ଣ ହେଉଛି ନା ରାସାୟନିକ ପ୍ରତିକ୍ରିୟା ହେଲେ କିଛିଟା ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହୁଏ। ଯେମିତି ଆମେ ଦେଖିବା ସପୋଜ୍ ନଦୀ ପାଣିକି ଗୋଳେଇ ଦେଲେ କ'ଣ ହେଉଛି ନା ଘାଣ୍ଟି ଦେଲେ ସେଥିରୁ କ'ଣ ହେଉଛି ନା କିଛି କାଦୁଆ ହେଇକି ଭାସୁଥାଏ। କିଛି କ'ଣ ହେଉଛି ନା କାଦୁଆ ହେଇକି କିଛି ପଦାର୍ଥ ମାନେ ଭାସୁଥାଏ। ତ ସେଇଭଳିଆ କ'ଣ ହେଉଛି ଯେତେବେଳେ ଆମେ କ'ଣ କରୁଛେ କିଛି ସପୋଜ୍ ଆମେ କହିବା କ'ଣ ହେଉଛି ନା କ୍ଷୀର ଅଛି ଗରମ କ୍ଷୀର ଅଛି ତା ଦେହରେ ଟିକେ ତେନ୍ତୁଳି ପକାଇଦେବା କିମ୍ବା ଲେମ୍ବୁ ପକାଇଦେବା ଚିପୁଡ଼ି ଦେବା ସେଥିରେ ହେଉଛି କ'ଣ ଖଣ୍ଡ ହେଇଯାଉଛି ପ୍ରେସିପିଟେଟ୍ ହେଇଯାଉଛି ଖଣ୍ଡ ସେଇଭଳିଆ କ'ଣ ହେଉଛି ଯଦି ହେଉଛି ତାହେଲେ ଆମେ ତାକୁ କହିବା କ'ଣ ହେଉଛି ନା ଅବକ୍ଷେପଣ ପ୍ରତିକ୍ରିୟା। ଏବେ ଦେଖିବା କ'ଣ ହେଉଛି ନା ଜାରଣ ଆଉ ବିଜାରଣ ପ୍ରତିକ୍ରିୟା କ'ଣ ମାନେ ଅକ୍ସିଡେସନ୍ ଆଉ ରିଡକ୍ସନ୍ ପ୍ରତିକ୍ରିୟା କ'ଣ। ତ ଅକ୍ସିଡେସନ୍ ପ୍ରତିକ୍ରିୟା କ'ଣ ହେଉଛି ତାହେଲେ ଅକ୍ସିଜେନ୍ ପ୍ରେଜେନ୍ସରେ କ'ଣ ହେଉଥିବ ଅକ୍ସିଜେନ୍ର ଉପସ୍ଥିତିରେ ଏଇ ପ୍ରତିକ୍ରିୟା ହେଉଥିବ। ଏଥିରେ କ'ଣ ହେଉଥିବ ନା ଅକ୍ସିଜେନ୍ଟା କ'ଣ ହେଉଥିବ ଅକ୍ସିଜେନ୍ ପ୍ରେଜେନ୍ସରେ ହେଉଛି ମାନେ ତାହେଲେ ଅକ୍ସିଜେନ୍ ଯୋଡ଼ି ହେଇଯିବ। ତାହେଲେ ଯେଉଁଟାକି ଆମେ କହିବା କ'ଣ ହେଉଛି ନା ଜାରଣ ପ୍ରକ୍ରିୟା। ତ ଜାରଣ ପ୍ରକ୍ରିୟା ତାହେଲେ ଆମେ କହିବା ଜାରଣ ପ୍ରକ୍ରିୟା ତାହେଲେ ଦେଖ କ'ଣ ହେଉଛି ନା ଅକ୍ସିଜେନ୍ ପ୍ରେଜେନ୍ସରେ ହେଉଛି। ଅକ୍ସିଜେନ୍ ପ୍ରେଜେନ୍ସରେ ଯଦି ହେଉଛି ତାହେଲେ ତାକୁ ଆମେ କହୁଛେ ଜାରଣ ପ୍ରକ୍ରିୟା କହିବା। ତାହେଲେ ଯଦି ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ ତାମାନେ ତା ସହିତ ଗୋଟେ ଅକ୍ସିଜେନ୍ ଅମ୍ଳଜାନ ଯୋଡ଼ି ହେଇଯିବ ତାହେଲେ ତେବେ ପଦାର୍ଥଟି ଜାରିତ ହେଲା ବୋଲି ଆମେ କହିବା ମାନେ ଅକ୍ସିଡାଇଜ୍ଡ ହେଲା। ଯେମିତି ଆମର ଖାଦ୍ୟ ଆମର ଯେଉଁ ଗ୍ଲୁକୋଜ୍ ଥିଲା ଅକ୍ସିଜେନ୍ ପ୍ରେଜେନ୍ସରେ ଅମ୍ଳଜାନ ଉପସ୍ଥିତିରେ ସେ ଜାରିତ ହୋଇ କାର୍ବନ ଡାଇଅକ୍ସାଇଡ୍ ଅଙ୍ଗାରକାମ୍ଳ ଆଉ ଜଳ ମିଳୁଥିଲା ଆଉ କିଛି ଆମକୁ ଶକ୍ତି ମିଳୁଥିଲା। ତ ସେଇଟାକୁ ଆମେ ବି କହିପାରିବା ଅକ୍ସିଡେସନ୍ ରିଆକ୍ସନ୍ ବା ଜାରଣ ପ୍ରକ୍ରିୟା। କିନ୍ତୁ ରିଡ୍ୟୁସର୍ ପ୍ରକ୍ରିୟା କ'ଣ ହେଉଛି ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ ତାହେଲେ ତାକୁ ଆମେ କହିବା କ'ଣ ହେଉଛି ସେ ପଦାର୍ଥକୁ କହିବା ରିଡ୍ୟୁସ୍ଡ ପଦାର୍ଥ ଆଉ ବା ବିଜାରିତ ହେଲା ବୋଲି ଆମେ ତାକୁ କହିବା। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ହେଉଛି ନା ଏଇଗୁଡ଼ାକ ଟର୍ମ ଗୁଡ଼ାକ ସବୁ ମନେ ରଖିବାକୁ ପଡ଼ିବ। ଦେଖ ଅନ୍ୟ ଭାବରେ ପ୍ରକାଶ କଲେ କୌଣସି ରାସାୟନିକ ଯଦି ଆମେ ଯେଉଁ ଜାରଣ ଆଉ ବିଜାରଣ ପ୍ରକ୍ରିୟାର ସଂଜ୍ଞା ଯଦି ଆମେ ଦେଖିବା କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରଟି ବିଜାରିତ ହେଉଥିବ। ତା ମାନେ କ'ଣ ହେଉଛି ଏଠି ଜଣଙ୍କ ସହିତ ଯଦି ଅକ୍ସିଜେନ୍ ଅମ୍ଳଜାନ ଯୋଡ଼ି ହେଉଛି ଆଉ ଜଣଙ୍କ ପାଖରୁ କ'ଣ ହେଉଥିବ ଛାଡ଼ୁଥିବ ତାହେଲେ ଯାହା ସହିତ ଯୋଡ଼ି ହେବ ତାକୁ ଆମେ କହିବା କ'ଣ ହେଉଛି ନା ଜାରିତ ହେଲା ବା ଜାରଣ। ଆଉ ଯାହା ପାଖରୁ ଅକ୍ସିଜେନ୍ ରିଲିଜ୍ ହେଉଥିବ ବା ଛାଡ଼ି ଯାଉଥିବ କମି ଯାଉଥିବ ତାକୁ ଆମେ କହିବା ଅଲଗା ହେଇଯାଉଥିବ ତାକୁ ଆମେ କହିବା କ'ଣ ହେଉଛି ବିଜାରଣ।
ତାହେଲେ କ'ଣ ହେଉଛି ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ, ଯେଉଁଟାକି ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ ବା ବିଜାରଣ ଜାରଣ ବା ରିଡକ୍ସ ରିଆକ୍ସନ୍ ବୋଲି ବି ଆମେ କହିପାରିବା। ଠିକ୍ ଅଛି, ଯାହାର ଉଦାହରଣ ହେଉଛି ଆମର କ'ଣ କହିପାରିବା ନା କପର ଅକ୍ସାଇଡ଼ ଯେତେବେଳେ ଉଦ୍ଯାନ ଉପସ୍ଥିତିରେ ମାନେ ହାଇଡ୍ରୋଜେନ୍ ଉପସ୍ଥିତିରେ ଆମେ କିଛି ତାପ ତାକୁ ପ୍ରୟୋଗ କଲେ ସିଏ କ'ଣ ହେଉଛି ନା ଭାଙ୍ଗିକି ହେଉଛି କପର ଆଉ ୱାଟର ହେଲା। ତାମାନେ କପରରୁ କ'ଣ ହେଲା ନା କପର ଅକ୍ସାଇଡ଼ ଥିଲା, ଏଠି କ'ଣ ହେଲା ନା କପରରୁ ଅକ୍ସିଜେନ୍ ବାହାରିଗଲା। ତାମାନେ ଏଠୁ କ'ଣ ହେଇଛି ନା କପର ଅକ୍ସାଇଡ଼ଟା ରିଡ୍ୟୁସ୍ଡ ହେଲା। ରିଡ୍ୟୁସ୍ ହେଲା ମାନେ କ'ଣ ହେଉଛି ଅକ୍ସିଜେନ୍ ହରେଇଲା। ସେତେବେଳେ କ'ଣ ହେଉଛି ନା ଉଦ୍ଯାନ ଏକା ଥିଲା, ହାଇଡ୍ରୋଜେନ୍ ଏକା ଥିଲା, ସିଏ ଅକ୍ସିଜେନ୍ ସହିତ ମିଶିକି ୱାଟର ହେଲା। ତାମାନେ ଇଏ ଅକ୍ସିଜେନ୍ କ'ଣ କଲା ନା ଲାଭ କଲା, ଅମ୍ଳଜାନ ଲାଭ କଲା। ତାହେଲେ ଇଏ କ'ଣ ହେଲା ଅକ୍ସିଡାଇଜ୍ଡ ହେଲା ବୋଲି ଆମେ କହିପାରିବା। ଏବେ ଦେଖିବା ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷଣ କରିଛ କି ଦେଖିଛ କି? ଗୋଟେ ହେଉଛି କ'ଣ ସଂକ୍ଷାରଣ କ'ଣ ହେଉଛି ନା କୋରୋଜନ୍। ଆମେ ଦେଖିବା ସଂକ୍ଷାରଣ ବା କରୋଜନ୍ ଯେଉଁଟା କହୁଛେ ଆମେ ଦେଖିବା ଲୁହାରେ କଳଙ୍କି ଲାଗିବା। ଲୁହାରେ ଯେଉଁ କଳଙ୍କି ଲାଗୁଛି କ'ଣ ହେଉଛି ନା ଆମର ଜଳୀୟ ବାଷ୍ପ ଯେତେବେଳେ କ'ଣ ହେଉଛି ନା ବାୟୁ ସଂସ୍ପର୍ଶରେ ଆସୁଛି, ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସୁଛି, ସେତେବେଳେ କ'ଣ ହେଉଛି ନା ଆଇରନ୍ ଅକ୍ସିଜେନ୍ ସଂସ୍ପର୍ଶରେ ଆସୁଛି। ଆସିଲା ପରେ କ'ଣ ହେଉଛି ସେଇଟା ଅକ୍ସିଡାଇଜ୍ ହେଉଛି। ଅକ୍ସିଡାଇଜ୍ ହେଇକି ସେଥିରେ କ'ଣ ହେଉଛି ନା ବାଦାମୀ ରଙ୍ଗ, ଲୋହିତ ବା ବାଦାମୀ ରଙ୍ଗରେ କ'ଣ ହେଉଛି ଗୋଟେ ଲେୟାର ମାଡ଼ି ଯାଉଛି। ତାପରେ ଆସ୍ତେ ଆସ୍ତେ କ'ଣ ସେଇଟାକୁ ଆମେ କହୁଛେ ଲୁହାରେ କଳଙ୍କି ଲାଗିଲା ବୋଲି। ଆସ୍ତେ ଆସ୍ତେ କ'ଣ ହେଉଛି ସେ ଯେଉଁ ଅକ୍ସିଡେସନ୍ ହେଇକି ଆସ୍ତେ ଆସ୍ତେ ସେ ନଷ୍ଟ ହେଇଯାଉଛି, ଯେଉଁଟାକି ଆମେ କହିବା କୋରୋଜନ୍। ସେ ଯେଉଁ କୋରୋଜନ୍ ବା କହୁଛେ କ'ଣ କ୍ଷୟକ୍ରମ ବା କହୁଛେ ସଂକ୍ଷାରଣ। ତ ସେଇଟାକୁ ଆମେ କହୁଛେ କ'ଣ ନା ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରୟକ୍ଷମ ପ୍ରତିକ୍ରିୟା କୁହାଯାଏ। ଯେଉଁଟାକି ଆମେ ଉଦାହରଣ ଦେଇପାରିବା କ'ଣ ହେଉଛି ଆମର ଯେଉଁ ଲୁହା ସହିତ କ'ଣ ହେଉଛି ଯେତେବେଳେ କ'ଣ ହେଉଛି ଲୁହା ଯେତେବେଳେ ଅମ୍ଳଜାନ ଉପସ୍ଥିତରେ କ'ଣ ହେଉଛି ନା ରିଆକ୍ସନ୍ କରୁଛି, ପ୍ରତିକ୍ରିୟା କରୁଛି, ସେତେବେଳେ କ'ଣ ହେଉଛି ନା ଲୌହ ଅକ୍ସାଇଡ଼ରେ ପରିଣତ ହେଉଛି। ତ ଯେଉଁଟାକି ଲୁହାରେ କଳଙ୍କି ଲାଗୁଛି ସେଟା ଆସ୍ତେ ଆସ୍ତେ ନଷ୍ଟ ହେଇଯାଏ। ତାକୁ ଆମେ କ'ଣ ରୋକିବା ପାଇଁ କ'ଣ ହେବ ନା ଆମେ ଯଦି ରଙ୍ଗ ଦେଇଦେବା, ତା ଉପରେ ରଙ୍ଗ ଦେଇଦେଲେ ତାହେଲେ କ'ଣ ହେବ ନା ସିଏ ଆଉ ଅମ୍ଳଜାନ ଯେଉଁ ଆମର ଅଛି କ'ଣ ହେଉଛି ନା ଆର୍ଦ୍ର ବାୟୁ ଅଛି ଜଳୀୟ ବାଷ୍ପ ଅଛି ତା ସଂସ୍ପର୍ଶରେ ଆଉ ଆସିପାରିବ ନାହିଁ। ଯଦି ନ ଆସିଲା ତାହେଲେ କଳଙ୍କି ଲାଗିବନି। ତ ସେଥିପାଇଁ ଆମେ କ'ଣ କରନ୍ତି ନା ଲୁହାର ଯେଉଁ ଗ୍ରିଲ୍ ଅଛି, ଗେଟ୍ ଅଛି, ଝରକା ଅଛି, ଏଗୁଡ଼ାକୁ ଆମେ ରଙ୍ଗ ଦେଇଥାନ୍ତି। ରଙ୍ଗ ଦେଇଦେଲେ କ'ଣ ହେଉଛି ନା ଜଳୀୟ ବାଷ୍ପ ଆଉ ଲୁହା ସଂସ୍ପର୍ଶରେ ଆସିପାରିବନି। ଯଦି ଲୁହା ସଂସ୍ପର୍ଶରେ ନ ଆସିଲା ତାହେଲେ ଲୁହାରେ କଳଙ୍କି ଲାଗିବ ନାହିଁ। ଏବେ ଦେଖିବା କ'ଣ ହେଉଛି ନା ରାଞ୍ଚିଡିଟି କ'ଣ? ରାଞ୍ଚିଡିଟି ଓର ସଢ଼ା ଅବସ୍ଥା। ସଢ଼ା ଅବସ୍ଥା କ'ଣ ଆମେ ଦେଖିଥିବା ଆମର ଘରେ ଯେଉଁ ଖାଇବା ତେଲ ରଖୁଛେ କିମ୍ବା ନଡ଼ିଆ ତେଲ ରଖୁଛେ, ଦେହରେ ଲଗାଇବା ପାଇଁ ଯେଉଁ ତେଲ ରଖୁଛେ, ଏଗୁଡ଼ାକ କ'ଣ ହେଉଛି ବହୁତ ଦିନ ରଖିଦେଲା ପରେ ଏଥିର କିଛି ଗୋଟେ ଅଲଗା ସ୍ମେଲ୍ ଆସେ, ଯେଉଁଟା ଗନ୍ଧ ଆସେ। ତ ସେଇଠୁ ଆମେ ଜାଣନ୍ତି ଏଇଟା ବହୁତ ଦିନ ରହିଯାଇଛି ବୋଲି ସେଥିରେ ଏମିତି ଗନ୍ଧ ଆସୁଛି। ତ ସେ ଯେଉଁ ଗନ୍ଧ ଆସୁଛି କ'ଣ ନା ବହୁତ ଦିନ ରହିଯାଇଥିବା ଏ ଯେଉଁ ଚର୍ବି ହେଉ କିମ୍ବା ତେଲ ହେଉ ବାୟୁ ସଂସ୍ପର୍ଶରେ ଆସିଲେ ସିଏ କ'ଣ ହେଉଛି ନା ଜାରିତ ହୋଇଥାଏ, ଅକ୍ସିଡେସନ୍ ହେଇଥାଏ। ମାନେ ଅକ୍ସିଜେନ୍ ପ୍ରେଜେନ୍ସରେ ସିଏ କ'ଣ ହେଉଛି ଅକ୍ସିଡେସନ୍ ହେଇଥାଏ। ଅକ୍ସିଡେସନ୍ ବା ଜାରିତ ହେଇଥିଲା, ଯାହାଫଳରେ ୟାର ଗନ୍ଧ ଆଉ ସ୍ୱାଦର ପରିବର୍ତ୍ତନ ଘଟିଥାଏ, ଯେଉଁଟାକି ଅରୁଚିକର ହେଇଯାଏ, ଗନ୍ଧଟା ଆମକୁ ଭଲ ଲାଗେ ନାହିଁ। ତ ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ଆମେ କହନ୍ତି କ'ଣ ନା ପ୍ରତିଜାରକ। ଏଇ ଯେଉଁ ଜାରଣ ହେଉଛି ଯେଉଁଟାକି ଅକ୍ସିଡେସନ୍ ହେଉଛି, ସେଇ ଯେଉଁ ଅକ୍ସିଡେସନ୍କୁ ରୋକିବା ପାଇଁ ଯେଉଁ ପଦାର୍ଥ ସାହାଯ୍ୟ କରେ ତାକୁ ଆମେ କହନ୍ତି ଆଣ୍ଟି ଅକ୍ସିଡାଣ୍ଟ। ତାମାନେ ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ଓ ନିରୋଧ କରେ ତାକୁ ପ୍ରତିଜାରକ ବୋଲି କୁହାଯାଏ। ଠିକ୍ ଅଛି, ଖାଦ୍ୟ ସାମଗ୍ରୀରେ ସେଇଥିପାଇଁ ସାଧାରଣତଃ ପ୍ରତିଜାରକକୁ ମିଶାଇ
ସେଗୁଡ଼ିକ ବହୁ ଦିନ ପର୍ଯ୍ୟନ୍ତ ଆମେ କ'ଣ କରନ୍ତି ନା ସଂରକ୍ଷଣ କରିକି ରଖିଥାନ୍ତି। ଯେମିତିକି ଆମେ କହିବା କ'ଣ ହେଉଛି, ଆମେ ଯେଉଁ ଚିପ୍ସ ବି ଖାଉଛେ ସେ ଚିପ୍ସକୁ ଅଧିକ କାହିଁକି ତାକୁ ତେଲରେ ଛଣା ହେଇଛି, ତାକୁ ଅଧିକ ଦିନ ସଂରକ୍ଷଣ କରିକି ରଖିବା ପାଇଁ ହେଲେ ସେଥିରେ କିଛି ଆଣ୍ଟି ଅକ୍ସିଡେଣ୍ଟ କ'ଣ କରାହେଉଛି ନା ମିଶା ହେଉଛି। ଆଣ୍ଟି ଅକ୍ସିଡେଣ୍ଟ ହିସାବରେ କ'ଣ ମିଶା ହେଉଛି ନା କିଛି ନାଇଟ୍ରୋଜେନ୍ ଗ୍ୟାସ୍, ଯେଉଁଟାକି ଯବକ୍ଷାରଜାନ ଗ୍ୟାସ୍ ପୁରେଇକି ଦିଆହେଉଛି। ସେଇଥିପାଇଁ ସେ ପ୍ୟାକେଟ୍ଟା କ'ଣ ହେଉଛି ଟିକେ ଫୁଲକା ଦେଖାହେଉଛି ଆଉ ସେଇଟା ଏୟାର ଟାଇଟ୍ ହେଇକି ରହୁଛି, ଯାହାଫଳରେ କି ସେଥିରେ କ'ଣ ହେଉଛି ନା ଅକ୍ସିଡେସନ୍ ହେଇପାରିବନି ଆଉ ତା'ର ଟେଷ୍ଟ ଆଉ ସ୍ୱାଦ, ଯେଉଁଟାକି ଆମେ ଟେଷ୍ଟ କହୁଛେ, ସ୍ୱାଦ ଆଉ ଗନ୍ଧର କିଛି ପରିବର୍ତ୍ତନ ଘଟିବ ନାହିଁ, ଯାହାଫଳରେ ତାକୁ ଆମେ ଅଧିକ ଦିନ ରଖିପାରିବା। ଠିକ୍ ଅଛି, ତ ଆମେ ତାହେଲେ ଆଜି କ'ଣ ପଢ଼ିଲେ ନା ରାସାୟନିକ ପ୍ରତିକ୍ରିୟା। ଫାଷ୍ଟ ପଢ଼ିଲେ କ'ଣ ହେଉଛି ନା ରାସାୟନିକ ପରିବର୍ତ୍ତନ କ'ଣ, ଭୌତିକ ପରିବର୍ତ୍ତନ କ'ଣ, ଆଉ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣକୁ ଲେଖିଲା ବେଳେ କେମିତି ଲେଖିବା, କାହା କାହା ଉପରେ ଧ୍ୟାନ ଦେବା। ଯେମିତିକି ଆମେ କହିଲେ କ'ଣ ହେଉଛି ନା ରାସାୟନିକ ସମୀକରଣକୁ ଲେଖିଲା ବେଳେ ବାମ ପଟରେ ପ୍ରତିକାରକ ଲେଖିବା, ଡାହାଣ ପଟରେ ଉତ୍ପାଦକ, ଏକାଧିକ ପ୍ରତିକାରକ କିମ୍ବା ଏକାଧିକ ଉତ୍ପାଦକ ମଧ୍ୟରେ ଯୁକ୍ତ ଚିହ୍ନ ଦେବା, ଆଉ ପ୍ରତିକାରକ ଉତ୍ପାଦକ ମଧ୍ୟରେ ତୀର ଚିହ୍ନ ଦେବା, ଆଉ ରାସାୟନିକ ସମୀକରଣକୁ ସମତୁଲ କରି ଲେଖିବା। ମାନେ ତା'ର ପ୍ରତିକାରକର ପରମାଣୁ ସଂଖ୍ୟା ଆଉ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ରହିବା ଦରକାର। ତାପରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ପଡ଼ିଲେ, ଯେଉଁଟାକି ଆମେ କହୁଛେ ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରକ୍ରିୟା, ତାପଶୋଷୀ ପ୍ରତିକ୍ରିୟା, ତାପ ଉତ୍ପାଦକ ପ୍ରତିକ୍ରିୟା, ଦେନ୍ ହେଉଛି କ'ଣ ବିସ୍ଥାପନ ପ୍ରତିକ୍ରିୟା, ତାପରେ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି କ'ଣ ନା ଧୀର ପ୍ରତିକ୍ରିୟା। ଧୀର ପ୍ରତିକ୍ରିୟା କ'ଣ ନା ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଉତ୍ପାଦକରେ ପରିଣତ ହେବା ପାଇଁ 1 ଘଣ୍ଟାରୁ 1 ଦିନ ବା ଅଧିକ ସମୟ ଲାଗିଥାଏ, ତାହାକୁ ଧୀର ପ୍ରତିକ୍ରିୟା କୁହାଯାଏ। ଏହାର ଉଦାହରଣ ଆମେ ଦେଇପାରିବା କ'ଣ ନା ଲୁହାରେ କଳଙ୍କି ଲାଗିବା। ଲୁହାରେ କଳଙ୍କି ଯେଉଁ ଲାଗୁଛି ସେଇଟା ଆମକୁ କ'ଣ ଦେଖାହେଉଛି ନା ସେଇଟା ବହୁ ଦିନ ରହିଲା ପରେ, 1 ଦିନ 2 ଦିନ ସାଙ୍ଗେ ସାଙ୍ଗେ ଲାଗୁନି, ତ ସେଇଟା ହେଇପାରିବ କ'ଣ ହେଉଛି ନା ଉଦାହରଣ ଧୀର ପ୍ରତିକ୍ରିୟାର ଉଦାହରଣ। ସେଇଭଳିଆ ଦ୍ରୁତ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଉତ୍ପାଦକରେ ପରିଣତ ହେବା ପାଇଁ 10 ସେକେଣ୍ଡରୁ କମ୍ ସମୟ ଲାଗେ, ତାହାକୁ ଦ୍ରୁତ ପ୍ରତିକ୍ରିୟା କୁହାଯାଏ। ଏହାର ଉଦାହରଣ ଆମେ ଦେଇପାରିବା କ'ଣ ହେଉଛି ଯବକ୍ଷାରଜାନ ବିବନ୍ଧନ ଘଟିବା। ଯବକ୍ଷାରଜାନ ବିବନ୍ଧନ ଘଟେ, ଏଟା କ'ଣ ହେଉଛି ବହୁତ କମ୍ ସମୟ ମଧ୍ୟରେ ହୋଇଯାଏ, ଯେଉଁଟାକୁ ଆମେ ଦେଖି ବି ପାରନ୍ତିନି, ତ ସେଇଟାକୁ ଆମେ କୁହନ୍ତି ଦ୍ରୁତ ପ୍ରତିକ୍ରିୟା। ଠିକ୍ ଅଛି, ତ ଏତିକି ପଢ଼ିଲେ ତୁମେମାନେ କ୍ୱେଶ୍ଚନ୍ ଆନ୍ସର୍ କରିବ, ତାପରେ ଡାଉଟ୍ ହେଲେ ପଚାରିବ। ମଝିରେ ଆମେ ଗୋଟେ କ୍ୱେଶ୍ଚନ୍ କରିବା, ଟେଷ୍ଟ କରିବା, ଯେଉଁ ରାସାୟନିକ ସମୀକରଣ କେମିତି ସମତୁଲ କରାହେଉଛି, ଯେଉଁ କ୍ୱେଶ୍ଚନ୍ ଅଛି ସେଗୁଡ଼ା ସବୁ ଦେଖିବ, ଦେଖିକି ତାପରେ କହିବ। ନେକ୍ସଟ ଆମେ ପଢ଼ିବା କ'ଣ ଅମ୍ଳ କ'ଣ, କ୍ଷାରକ କ'ଣ ଆଉ ଲବଣ କ'ଣ। ଠିକ୍ ଅଛି।